नमस्कार आपन देखछन अर्गस अपडेट आपन स मो बेसमी प्रथम हेडलाइंस देशर 48 स्थान को कोरोना टीकार परिवहन आरंभ पुणेर सीरम इंस्टीट्यूट रु कोविशील्ड टीकार जोगाण प्रथम दफार 1,10,00,000 डोज सहल देशव्यापी आरंभ हेब कोरोना टीकाकरण बहु चर्चित नयागढ़ जदुपुर नाबालिका दुष्कर्म हत्या मामला आज हाइकोर्ट में चार्जशीट दाखल कर एसआईटी पूर्व शुणाणी में स्टाटस रिपोर्ट दाखल करने को निर्देश आउ दुई आवेदन उपरे होइपारे शुणाणी मांगा डबल मर्डर मामला कुलमणि पुओ रमाकांत को हत्या धमकपूर्ण चिठी थाना अभियोग कले रमाकांत सेपटे विकास सेना हत्याकांड अभियुक्त को गिरफ नहीं गृह विभाग चिठी को चापी देछि पुलिस कटक आठगढ़ हरिपुर गांव में अघटन डकायती उद्यम बेले गोटे घर उपरक बोमामाड़ अल्पके बर्तिले परिवार लोके एतला परे दुई जन को अटक रखी पुलिस पचराउचरा भद्रक भंडारी पोखरी थाना नुआ पोखरी गांव में विभत्स हत्या बाउंश बुदा मूल में बेक कटा अवस्था महिला मृतदेह उद्धार हत्यार कारण अस्पष्ट पुलिस तनाघना जारी दस राज्य में काया विस्तार कला बार्ड फ्लू अनेक राज्य में हाई अलर्ट जारी सबू राज्यर मुख्य शासन सचिव को परिस्थिति अनुध्यान केन्द्र निर्देश पक्षी पालन व्यवसाय प्रभावित जमी जालियातर हब पलटुची वीर महाराजपुर जणकर जमी को अन्य जन को बिक्री सरकारी जमी को भी छाड़ना सरकारी बाबू अभियोग मस पर भी कार्यानुषान शून एवं खोर्धा पाइक वीर को मिलव तो सम्मान पाइक स्मारकी निर्माण में अहेतुक विलंब जमी अधिग्रहण में हो समस्या प्रस्तावित 11 एकर मात्र 6 एकर जमी अधिग्रहण में सक्षम हो जिला प्रशासन एवं देखा संपूर्ण खबर पुणेर सेरम इंस्टीट्यूट रु सारा देश को टीकार प्रथम दफा पठा जाए भुवनेश्वर अभिमुखे बाहरी टीका प्रथम दफारे भुवनेश्वर में पहुंच कोविशील्ड टीकार 480,000 डोज स्पाइसजेट विमान पठाइवाई बंदोबस्त करपराह्न 3:15 भुवनेश्वर विमान बंदर में पहुंच स्वास्थ्य विभाग अतिरिक्त शासन सचिव प्रदीप महापात्र टीका आसवा पर राज्य टीका संग्रहालय रखा आसंता 16 तारीख रु सारा देश में आरंभ होविड टीकार महाअभियान एथिपाई महाराष्ट्र स्थित सीरम इंस्टीट्यूट टीका पठाइवा प्रक्रिया आरंभ हो कड़ा सुरक्षा बल में फ्रिजर थिबा अत्याधुनिक ट्रक रे कोविड टीका को विमान बंदर में नि देशर विभिन्न स्थान को टीका पठा जाउछे प्रथम विमान भाव स्पाइस जेट रे 456 बक्स रे मोट 14,592 टन ओजन रो टीका पठा जाइछि एतिसह अन्य विमान रे चेन्नई चंडीगढ़ कोलकाता गुजरात हैदराबाद विजयवाड़ा भुवनेश्वर गुवाहाटी बेंगलुरु पटना एवं लखनऊ को टीका पठा जाए देश में दुईटी कोविड टीका कोविशील्ड एवं कोवैक्सीन को जरूरी काल व्यवहार पर अनुमति दि जाए नयागढ़ जदुपुर परी अपहरण हत्या मामला आज चार्जशीट दाखल कर एसआईटी पूर्व शुणाणी में चार्जशीट दाखल करने को निर्देश देते हाइकोर्ट यासह कोर्ट में होता सत्यपाठ दाखल और अंतरीण आवेदन उपरे शुणाणी अरुण बोथरा पुलिस पावर नथिबा तथा बोथरा पॉलीग्राफ टेस्ट पर आवेदन करने शुणाणी हो पारे नयागढ़ नाबालिका पर न्याय दाबी आंदोलन को ओह्लब बीजेपी महिला मोर्चा आज 15 तारीख पर्यंत राज्य समस्त जिलापा अफिस् आगे विक्षोभ कर बीजेपी 5 मास ऊर्ध समय पर भी जदुपुर नाबालिका हत्याकांड को नहीं रहस्य जारी रही आज जाए यह रहस्य उपरू परदा हटि पारुनि एपरिकी एसआईटी तदंत उपरे प्रश्नवाची सृष्टि करिछंती पीड़िता बापा माँ एवं विरोधी सीबीआई तदंत सह मंत्री अरुण साहू बहिष्कार दाबी जोर धरी डकायती करने को जा विलंबित रातिर बोमामाड़ एभली घटना घटी कटक जिला कानपुर थाना अंतर्गत हरिपुर ग्राम से अल्पके बर्ती जाते पर लोक घटन दुईज को
अटक रखी पुलिस गतकाली हरिपुर ग्रामर अमीय पंडा परिवार एक दशाह कार्य जोगद विलंबित रात्रि घर को फेरते घर बाहर किसी शब्द शुणी अमीय बाहर को आसवा मात्रे ग्राम आठ रु दस जन व्यक्ति मुंड में बंधुक लगे से पार्टी करिबारु अन्य परिवार सदस्य बाहर को आसी जाते समस्त पाखे सुना गहना को लुटी नहीं थे अमीय थाना एक लिखित अभियोग कर कानपुर पुलिस घटनास्थल पहुंची तदंत करने दुई जन को अटक रखि पचराउचरा जारी रखी। नजर पकावा परवर्ती खबर उपरे महिला गोला काटी हत्या करा जायथिबा अभियोग होची एपरी घटना घटी भद्रक जिला भंडारी पोखरी थाना अंतर्गत रहणिया पंचायत नुआ पोखरी गाँव गतकाली संध्या ठारु एही गाँव रे राधा महांती नामक जने महिला केवाड़े निखोज हो जाते तेबे आज सका गाँव पाख एक रास्ता कड़े मृतदेह पड़ा लोके देखिथिले तेबे महिला जनक तंटी काटी कई हत्या कर अन्य पक्षरे मृता महिलांक स्वामी नारायण महांती एक घटना परे केवाड़े फेरार हो जाइछंती महिला जनक आज को 6 वर्ष पूर्वे नारायण महांती को विवाह करथिले तांकर 5 वर्षर गोटे झियो अछि तेबे एही महिलांकु तांकर स्वामी और सासु मारी देथिबा अभियोग करछंती मृतकंक घर लोके तेबे एही घटना पई भंडारी पोखरी पुलिस घटनास्थल रे पहुंची सबटी को जबत करबा सहित तदंत आरंभ करछि तेबे केउ कारण पई महिलांक गळा काटी हत्या करा जाइछि ताहा जणा पड़े नाही। मु सका 6 ट्यूशन करे प्रथम नुआपुरी गाँव रिच पिला भी मोबाइल ट्यूशन हमें ट्यूशन पिला जाना कहले सर आम गाँव रोटे बो को मर्डर कराए ते आस देख लेते से बोटी कला कटा है पड़छे आक्त हो बास उदा बाहर पड़छे जहाँ जना पड़े गोटे सुपरकलित हत्याकांड खोर्धा पाइक स्मारकी विलंब जमी अधिग्रहण समस्या प्रस्तावित 11 एकर जगार मात्र 6 एकर जमी अधिग्रहण सक्षम हो जिला प्रशासन बाकी अंचल को इडको लिस्ट सूत्र सरकार केमिति आणिबे ताकु नै सृष्टि होछे समस्या जहाँ नै पाइक दयाद मध्य वृद्धि पाई असंतोष खोर्धा पाइक वीर को सम्मान मिलिबो त पाइक स्मारक निर्माण रे विलंब काहिंकि जमी अधिग्रहण रे विलंब करुछंती राज्य सरकार देशर प्रथम स्वाधीनता संग्राम एंतुड़ी साल खोर्धा पाइकंक वीरत्वर इतिहास बहन करिथाए पाइकंक वीरत्वर गाथा को मन रखिबाकु पाइक स्मारकीर परिकल्पना जेउतिपई केन्द्र सरकारंक 200 कोटी टंका मंजूर परे राज्य सरकार जमी देबाकु प्रतिश्रुति देथिले किंतु दुर्भाग्य एबे सुधा प्रस्तावित 11 एकर जमीरु मात्र 6 एकर जमी अधिग्रहण रे सक्षम होईचि जिला प्रशासन बाकी सबु अंचल को इडको पक्षरु विभिन्न कंपनी को लीज सूत्र रे दिया जायतिबारु एथिरे अधिग्रहण समस्या रहिचि जेउतिपई आगेइ पारु नाही काम सेटा हूँ सबुठ बड़ दुखर विषय केन्द्र सरकार आग्रही एवं उत्साह प्रदान कर आर्थिक सहायता राष्ट्रपति आसी पाइक स्मारक स्थल उद्घाटन कर सत्वे जगह एपर्त दि गला ना से आम मानने समस्ते अत्यंत दुखित राज्य सरकार तुरंत जगह देवाप समस्त प्रकार व्यवस्था करूँ फलरे केन्द्र अनुदान आसब एवं से पाइक स्मारक स्थल एक विश्व पर्यटन केन्द्र में परिणत हो यहाँ गोटे दुखर कथा राज्य सरकार 50 एकर 500 एकर कौन बड़ कथाटे विभिन्न शिल्पानुषान नहीं 50 एकर 100 एकर नहीं एंटायर बरुणी चतुर्पाशा को शिल्पांचल भाव बरुणी दान कर गोटे जातीय अनुष्ठान ऐतिहासिक अनुष्ठान ये केवल खोर्धार पाइक संगठन समग्र भारत बर्षर एक स्वाभिमान प्रतीक हम जमी गुजरात में कराई सरदार वल्लभ भाई पटेल स्टाच्यू अफ यूनिटी ये तो हवा कथा आम स्टाच्यू अफ ब्रेवरी हवा कथा कहीं ब्रिटिश विरुद्ध जो मैंने ओडिया मैंने संग्राम कर बक्सीबंधु जगबंधु नेतृत्व में जपरि संग्राम होता भारत अद्वितीय जो मैंने प्रशासन स्तर अच्छा से अनुभव कर पार ना जे जातीय स्वाभिमानटा कौन सर्वभारतीय स्तर में ओडिशार स्वाभिमान सर्वभारत स्वाभिमान कौन हम ओडिशार स्थिति कौन हम सीटा गोटे ज्वलंत प्रतिष्ठा रहा कथा पाइक विद्रोह 200 वर्ष पूर्ति अवसर में खोर्धा सहर बरुणई पहाड़ पादेश निर्माण होब पाइक स्मारकी
2019 December 8 ପାଇକ ସ୍ମାରକୀର ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି। ଖୋର୍ଦ୍ଧା ମୌଜା ଖାତା ନମ୍ବର 340 ପ୍ଲଟ ନମ୍ବର 1445 824/1001 ଓ 85 ପ୍ଲଟ ଉପରେ ପାଇକ ସ୍ମାରକୀ ନିର୍ମାଣ ଲାଗି ଜାଗା ଚିହ୍ନଟ ହୋଇଥିଲା, କିନ୍ତୁ ଏବେ ସେ ସବୁ ଜାଗାର ଅଧିଗ୍ରହଣରେ ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନକୁ ଭେଟିବ ବୋଲି କହିଛି କଳିଙ୍ଗ ପାଇକ ସଂଗଠନ। 1817 ଯେଉଁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା, 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇଟା କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିଲେ, ଓଡ଼ିଶା ସରକାର ମଧ୍ୟ ତାକୁ ମାନ୍ୟତା ଦେଲେ। ସେଇ 200 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଇକ ସ୍ମାରକୀ ହେବ ଏଠି ବରୁଣେଇ ତଳେ ହେବା ପାଇଁ ସବୁ ପାଇକ ସଂଗଠନ ତରଫରୁ ଦାବି ଥିଲା। ତାକୁ ସେ କାର୍ଯ୍ୟକ୍ରମକୁ ମାନେ ପାଳନ କରିବା ପାଇଁ ତାକୁ ରୂପ ଦେବା ପାଇଁ କେନ୍ଦ୍ର ସରକାର 200 କୋଟି ଟଙ୍କା ମଞ୍ଜୁର ମଧ୍ୟ କରିଥିଲେ, କିନ୍ତୁ ଜାଗା ହେଉଛି ରାଜ୍ୟ ସରକାର ଦେଲେ ସେଇଟା କରାଯିବ। ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ଜାଗ୍ରତ ହୋଇଥିଲା, ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି କାହିଁକି, କାହାର ନିଷ୍କ୍ରିୟତା ପ୍ରକାଶ ପାଇଛି, କାହା ଦ୍ୱାରା ଏଇଟା ହେଇପାରୁନି। ଆମେ ବର୍ତ୍ତମାନ ଆସନ୍ତା 27 ତାରିଖରେ January 27 ଆମେ ଆଉ ପୁନର୍ବାର ଏକ ଦାବିପତ୍ର ସରକାରଙ୍କୁ ଦେବୁ। ଓଡ଼ିଶା ସରକାର ରାଜି ହୋଇଥିଲେ ମଧ୍ୟ ଜମି ଦେବା ପାଇଁ, ଗୋଟେ 6 ଏକର ଦେଇଛନ୍ତି, 11 ଏକର ଦେଇଦେଲେ କାର୍ଯ୍ୟକ୍ରମ ଆରମ୍ଭ ହେବ। ବେସରକାରୀ ସଂସ୍ଥା ଅଧୀନରେ ଥିବା ଜମି ଅଧିଗ୍ରହଣରେ ରହିଛି ସମସ୍ୟା, ଯାହାକୁ ଲିଜ୍ ସୂତ୍ରରେ ଦେଇଛନ୍ତି ରାଜ୍ୟ ସରକାର। ଏବେ ବଡ଼ ପ୍ରଶ୍ନ, ପ୍ରସ୍ତାବିତ ଜମିକୁ କେମିତି ଆଣିବେ ସରକାର, ନା ଆହୁରି ସଙ୍କୁଚିତ ହେବ ସ୍ମାରକୀ ସ୍ଥଳ। ଯେଉଁ 11 ଏକର ପାଇଁ ପ୍ରତିଶ୍ରୁତି ଥିଲା ତାକୁ ପୂରଣ କରିବେ ତ ରାଜ୍ୟ ସରକାର? ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ନଜର ପକାଇବା ପୁଣି ଥରେ ସେ ସମାନ ଖବର ଉପରେ। ଡକାୟତି କରିବାକୁ ଯାଇ ବିଳମ୍ବିତ ରାତିରେ ବୋମାମାଡ଼, ଏଭଳି ଘଟଣା ଘଟିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ। ଏଥିରେ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ହରିପୁର ଗ୍ରାମର ଅମୀୟ ପଣ୍ଡାଙ୍କ ପରିବାର ଏକ ଦଶହା କାର୍ଯ୍ୟରେ ଯୋଗ ଦେଇ ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ ଏବଂ ତାପରେ ଏହି ଘଟଣା ଘଟିଥିବା ଯାହା ସୂଚନା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଆଠଗଡ଼ରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ପୁରା ଅପଡେଟ୍ କ'ଣ ରହୁଛି? ଯେଉଁଭଳି ଭାବରେ କଟକ ଆଠଗଡ଼ ହରିପୁର ଗାଁରେ ଅଘଟଣ ଦେଖିବାକୁ ମିଳିଛି, ଡକାୟତି ଉଦ୍ୟମ ବେଳେ ଗୋଟିଏ ଘରେ ଘର ଉପରକୁ ବୋମାମାଡ଼ ହୋଇଛି, ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ, ପୋଲିସ 2 ଜଣଙ୍କୁ ଅଟକ ରଖିଛି, ତେବେ ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି? ଦେଖନ୍ତୁ ବିଷ୍ମୟୀ, ଆମେ ଯଦି କହିବା କୋରୋନା ମହାମାରୀ ସମୟରେ ଆଠଗଡ଼ ଉପଖଣ୍ଡ ଡକାୟତି ମାନଙ୍କର ହବ୍ ପାଲଟିଛି। ପୂର୍ବରୁ ମଧ୍ୟ ଆଠଗଡ଼ କଥା କହିବା ଏବଂ ଖୁଣ୍ଟୁଣି କଥା କହିବା ସମାନ ଅବସ୍ଥା। ବିଳମ୍ବିତ ରାତିରେ ଡକାୟତି ମାନେ ଆସନ୍ତି, ବୋମା ମାଡ଼ କରି ସୁନା ଗହଣା ଲୁଟି ନିଅନ୍ତି। ଠିକ ସେହିପରି ଢଙ୍ଗରେ ଗତକାଲି ବିଳମ୍ବିତ ରାତିରେ କାନପୁର ଥାନା ହରିପୁର ଗ୍ରାମରେ ଘଟିଛି ସେଇ ସମାନ ଘଟଣା। ଅମୀୟ ପଣ୍ଡା ଯିଏ ରହିଛନ୍ତି, ତାଙ୍କ ପରିବାର ସଦସ୍ୟ ଏକ ସମ୍ପର୍କୀୟ ଏକାଦଶ କାର୍ଯ୍ୟରେ ଯୋଗ ଦେଇ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ବିଳମ୍ବିତ ରାତିରେ ଘରକୁ ଫେରିଥିବା ସମୟରେ ହଠାତ୍ ବାହାରୁ କିଛି ଶବ୍ଦ ଶୁଭିଥିଲା। ତାଙ୍କ ପରିବାର ସଦସ୍ୟ ସମସ୍ତେ ଆସିଥିଲେ ଘର ବାହାରକୁ। ଘର ବାହାରେ ଯୋଜନାବଦ୍ଧ ଭାବେ 8-10 ଡକାୟତି ଥିଲେ, ହାତରେ ବନ୍ଧୁକ ଏବଂ କିଛି ମାରଣାସ୍ତ୍ର ମଧ୍ୟ ରହିଥିଲା, ଯିଏକି ତାଙ୍କ ପରିବାର ସଦସ୍ୟଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଘରୁ ସବୁ ସୁନା ଗହଣା ଲୁଟି ନେଇଛନ୍ତି ଏବଂ ଏ ଲୁଟି ନେଇଛନ୍ତି ଯାହାକି ଅମୀୟ ପଣ୍ଡା କାନପୁର ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି, ଯାହାକି ତାଙ୍କ ଘର ବାହାରେ ବୋମା ମାଡ଼ କରାଯାଇଛି। ବୋମା ମାଡ଼ ଏଇଥିପାଇଁ କରାଯାଇଛି, ତାଙ୍କ ପରିବାର ସଦସ୍ୟ ସୂଚନା ଦେଇଛନ୍ତି, ଯଦି ପୋଲିସକୁ ତୁମେ କହିବ ଜୀବନରେ ମାରିଦେବୁ, ଏଭଳି ଢଙ୍ଗରେ କହି ଡକାୟତ ମାନେ ବୋମା ମାଡ଼ କରିଛନ୍ତି। ଏ ବାବଦରେ ଆମେ ଯେତେବେଳେ ଆଠଗଡ଼ ଉପଖଣ୍ଡ ଅଧିକାରୀ ଯିଏ ରହିଛନ୍ତି ଆଲୋକ ରଞ୍ଜନ ରାୟଙ୍କୁ ଆମେ ଯୋଗାଯୋଗ କରିଥିଲୁ, ସେ କହିଥିଲେ 2 ଜଣଙ୍କୁ ଆମେ ଅଟକ ରଖିଛୁ, ଅଧିକ ତଦନ୍ତ ଚାଲିଛି, ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। ଆମେ ଏଠି ଗୋଟେ କଥା କହିପାରିବା କି ଡକାୟତି ଯୋଗୁଁ ଏ ଘଟଣା ଘଟିଛି, ବୋମା ମାଡ଼ ହୋଇଛି, ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିଛି। ବିଷ୍ଣୁ ସୁଶାନ୍ତ, ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଅମୀୟ ଯିଏ ଅଛନ୍ତି ସେ ଯେତେବେଳେ ଏଫଆଇଆର ଦେଇଛନ୍ତି, ସେ କାହାକୁ ଚିହ୍ନିଛନ୍ତି ବୋଲି ସେ ଗ୍ରାମର ବୋଲି କିଛି କହୁଛନ୍ତି କି, ଏଭଳି କିଛି ସୂଚନା ଆସୁଛି କି? ବିଷ୍ମୟ, ଯଦି କହିବା ଯେ ଅମୀୟ ପଣ୍ଡା ଯିଏ ଥାନାରେ ଏଫଆଇଆର ଦେଇଛନ୍ତି, ଯେ ଥାନାରେ ଅଭିଯୋଗ କରିଛନ୍ତି, ସେ ଅନ୍ଧାର ରାତିରେ ମୁହଁରେ ରୁମାଲ ଭିଡ଼ିଥିଲେ, ଯୋଉ 8-10 ଡକାୟତି ମୁହଁରେ ରୁମାଲ ଭିଡ଼ିଥିଲେ, ସେ ଯୋଉ କଥାବାର୍ତ୍ତା ହଉଥିଲେ ଡକାୟତ ମାନେ, ସେ କଣ୍ଠ ସ୍ୱରରୁ ଜାଣିପାରିଥିଲେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଅଛନ୍ତି, ତାକୁ ଆଧାର କରି କାନପୁର ଥାନା ଉକ୍ତ ଗ୍ରାମରୁ 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ସେ 2 ଜଣ ତାଙ୍କ ସହିତ ଆଉ କିଏ ଥିଲେ ନା ସେମାନେ ନଥିଲେ। ଗିରଫ ହବା ପରେ କିଛି ସମୟ ପରେ ଆଉ ସ୍ପଷ୍ଟ ହେଇଯିବ, ଆଉ ହୁଏତ ଆଉ 30 ମିନିଟ କି 1 ଘଣ୍ଟା ସମୟ ମଧ୍ୟରେ
ପୁରା ଘଟଣା ସ୍ପଷ୍ଟ ହୋଇଯିବ, ପରଦା ଉଠିପାରିବ ବୋଲି ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ ସୂଚନା ଦେଇଛନ୍ତି। ବିସ୍ମି ନିହାତି ସୁଶାନ୍ତ, ଆପଣ ମଧ୍ୟ ତା ଉପରେ ନଜର ରଖିଥାନ୍ତୁ। ଯେଉଁଭଳି ଭାବରେ ଡକାୟତିଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି, ତେବେ କେଉଁଠି ନା କେଉଁଠି ତାହାକୁ ନେଇ ମଧ୍ୟ ଗ୍ରାମବାସୀ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଏବଂ ସମସ୍ତ ସୂଚନା ପାଇଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖଗଡ଼ାପାଳ ଗ୍ରାମରେ କଙ୍ଗାରୁ କୋର୍ଟ ଚୋରି ଅଭିଯୋଗରେ ଯୁବକଙ୍କୁ ବିଜୁଳି ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ, ତେବେ ନିଶା ସେବନ ପାଇଁ ଯୁବକମାନେ ଏପରି ଚୋରି କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଲୋକେ ଅତିଷ୍ଠ ହୋଇଛନ୍ତି। ଭୋର ସ୍ଥାନୀୟ ଅଞ୍ଚଳରେ ଜଣେ ଲୋକଙ୍କ ଘରୁ ପାଣି ଉଠା ମଟର ଚୋରି କରୁଥିବା ବେଳେ ଘର ଲୋକେ ସ୍ଥାନୀୟ ଚୋରକୁ ଧରିଥିଲେ। ଗାଁର ବିଭିନ୍ନ ଘରୁ ବହୁ ଜିନିଷ ଚୋରି ହେଉଥିବାରୁ ଲୋକେ ରାଜକୁମାରଙ୍କୁ ବିଜୁଳି ଖୁଣ୍ଟରେ ବାନ୍ଧି ଉତ୍ତମ ମଧ୍ୟମ ମାଡ଼ ଦେଇଥିଲେ। ମାତ୍ର ଅଭିଯୁକ୍ତ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଯାଉଥିବା କହିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିଲେ। ଅନ୍ୟପଟେ ଗାଁରେ ନିଶାଡ଼ିଙ୍କ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଇ ଏସବୁ ଚୋରି ହେଉଥିବାରୁ ଲୋକେ ଅଶାନ୍ତି ଓ ଅତିଷ୍ଠ ହୋଇଥିବା ଜଣାପଡ଼ୁଛି। ତେବେ ଅଭିଯୁକ୍ତକୁ ଧରି ଆଇନ ହାତକୁ ନ ନେଇ ପୋଲିସର ସହାୟତା ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ମହାଙ୍ଗା ଦିବଂଗତ ବିଜେପି ନେତା କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳଙ୍କୁ ମିଳିଛି ହତ୍ୟା ପାଇଁ ଧମକପୂର୍ଣ୍ଣ ଚିଠି। ଗତକାଲି କୁଳମଣିଙ୍କ ଦଶାହ ଥିବାବେଳେ ତାଙ୍କ ଘରେ ଏକ ବେନାମୀ ଚିଠି ପହଞ୍ଚୁଛି। ଚିଠିରେ କୁଳମଣିଙ୍କ ପୁଅ ତଥା ସ୍ଥାନୀୟ ଅଞ୍ଚଳର ସମିତି ସଭ୍ୟ ରମାକାନ୍ତଙ୍କୁ ହତ୍ୟା ଧମକ ଦିଆଯାଇଛି। ଡାକ ବିଭାଗର ଏହି ବେନାମୀ ଚିଠି କୁଳମଣିଙ୍କ ଘରେ ଦେଇଥିବାବେଳେ ଏ ସମ୍ପର୍କରେ ମହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରୁଛନ୍ତି ରମାକାନ୍ତ। ଏଭଳି ସ୍ଥିତିରେ ନିଜ ପରିବାର ପାଇଁ ସୁରକ୍ଷା ଦେବାକୁ ରମାକାନ୍ତ ପୋଲିସକୁ ଅନୁରୋଧ କରିଛନ୍ତି। ସେପଟେ ବିକାଶ ଜେନା ହତ୍ୟାକାଣ୍ଡରେ ଅଭିଯୁକ୍ତକୁ ଗିରଫ ନେଇ ଗୃହ ବିଭାଗର ଚିଠିକୁ ଚାପି ଦେଇଛି ପୋଲିସ। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିକାଶଙ୍କ ପତ୍ନୀ। ଗତ 2 ତାରିଖ ରାତିରେ ବିଜେପି ନେତା ତଥା ମହାଙ୍ଗା ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ଦିବ୍ୟସିଂ ବରାଳ ଏକ ବାଇକ୍ରେ ଫେରୁଥିବା ବେଳେ ଦୁହିଁଙ୍କୁ ରାସ୍ତାରେ ହତ୍ୟା କରାଯାଇଥିଲା। ଏହି ଘଟଣାରେ କୁଳମଣିଙ୍କ ପୁଅ ରମାକାନ୍ତ ବରାଳଙ୍କ ପକ୍ଷରୁ 14 ଜଣଙ୍କ ନାମରେ ଏତଲା ଦିଆଯାଇଥିଲା। 2018 ବିକାଶ ଜେନା ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଥାଇ ଫେରାର ଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ସେ ଏହି ଘଟଣାରେ ବି ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିଲେ। ପଡ଼ିଆ ଏବଂ ସରକାରୀ ଜମିରେ ଧାନ ଫଳାଉଛି ସମବାୟ ବିଭାଗ, ଆଉ ତଦନ୍ତ ଆଳରେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି ବିଭାଗୀୟ ଅଧିକାରୀ। ଜିଲ୍ଲାରେ ଜାଲ୍ ଟୋକନ୍ ଏବଂ ଭୂତ ଚାଷୀ ଋଣ ଆବେଦନ କରିବାକୁ ନେଇ ହେଉଛି ଅଭିଯୋଗ। ଏହାପରେ ବି ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି ବିଭାଗୀୟ ଅଧିକାରୀ। ପଡ଼ିଆ ଓ ସରକାରୀ ଜମିରେ ବି ଧାନ ଫଳାଉଛି ସମବାୟ ବିଭାଗ, ଚାଷୀଙ୍କ ଅଜାଣତରେ ଦିଆଯାଉଛି ଟୋକନ। ଏକର ଏକର ପଡ଼ିଆ ଓ ଜଙ୍ଗଲ ଜମି ପାଇଁ ଆବେଦନ କରୁଛନ୍ତି ଶହ ଶହ ଭୂତ ଚାଷୀ। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲାରୁ। ଜିଲ୍ଲାରେ ଭୂତ ଚାଷୀଙ୍କ ନାଁରେ ମଣ୍ଡିରୁ ଉଠୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଜମିର ପ୍ରକୃତ ହିତାଧିକାରୀ ମଣ୍ଡି ପାଇଁ ଟୋକନ କିମ୍ବା ଚାଷୀ ଋଣ ପାଇଁ ଆବେଦନ କରି ଥକିଲେଣି, କିନ୍ତୁ ଭୂତ ହିତାଧିକାରୀଙ୍କ ନାଁରେ ଏବେ ଧାନ ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକୁଛନ୍ତି ଦଲାଲ। ଏନେଇ ନଈତଇଲା ଓ କଜଳେଇପଲ୍ଲି ଗାଁର ଶତାଧିକ ଚାଷୀ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଏଯାଏ କୌଣସି ସୁଫଳ ମିଳୁନାହିଁ। ସେପଟେ ସମବାୟ ବିଭାଗ ଜାଣିଶୁଣି ଏହି ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣିଛନ୍ତି ଜିଲ୍ଲାର ଶତାଧିକ ଚାଷୀ। କିନ୍ତୁ ଯେଉଁ ଜମି ଉପରେ ସେମାନେ ଲୋନ୍ କିମ୍ବା ଧାନ ମଣ୍ଡିରେ ଦେବା ପାଇଁ ଆମ ଜମିରେ ଆପ୍ଲାଏ କରିଛନ୍ତି, ସେ ଜମି ଆକ୍ଚୁଆଲି ଜଙ୍ଗଲ ଜମି। ଦେଖନ୍ତୁ ମାନେ କେତେ ବଡ଼ କ୍ରାଇମ୍ ସେମାନେ, ମୋତେ ଲାଗୁଛି କି ସେମାନେ ଉପର ଲେବୁଲ୍ରେ ଏହାର ଗୋଟେ ବିରାଟ ଷଡ଼ଯନ୍ତ୍ର ହେଇଛି। ଆମ ଜମିକି ଶୋ କରିକି ଆମେ ଜାଣିନୁ ଆମ ଅଜାଣତରେ ସେମାନେ ଯାଇକି ଅଦର ସୋସାଇଟିରେ ଲୋନ୍ ପାଇଁ ପ୍ଲସ୍ ମଣ୍ଡିରେ ଧାନ ପାଇଁ ଦେବା ପାଇଁ ଆପ୍ଲାଏ କରିଛନ୍ତି। ଏହାର ଆମେ ଗାଁ ତରଫରୁ, ଗ୍ରାମବାସୀଙ୍କ ତରଫରୁ, ନିରୀହ ଗ୍ରାମବାସୀଙ୍କ ତରଫରୁ ଆମେ ଗୋଟେ ବିଧିବଦ୍ଧ ତଦନ୍ତ ଆଉ ଦୋଷୀକୁ କଠୋରରୁ କଠୋର ଦଣ୍ଡବିଧାନ ପାଇଁ ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁ। ନୟାଗଡ଼ ଜିଲ୍ଲାରେ ଯେଉଁପରି ଭାବରେ ସମବାୟ ସମିତିର ଭୂତ ଚାଷୀମାନେ ଚେର ଲମ୍ବି ଲମ୍ବି ଚାଲିଛି, ଦୁର୍ନୀତିର ଅନ୍ତା ଘର ପାଲଟିଛି ନୟାଗଡ଼ ଜିଲ୍ଲା। ଏବଂ ଏଭଳି ଭାବରେ ଦେଖିବାକୁ ଗଲେ କୁରାଳଠୁ ଆରମ୍ଭ କରି କଜଳେଇପଲ୍ଲି ପର୍ଯ୍ୟନ୍ତ ଭୂତ ଚାଷୀ ମାନେ ଦଲାଲ ଶାସନ ଚଲେଇ ସେମାନେ ଧାନ ମଣ୍ଡି ଧାନ ନେଉଛନ୍ତି ଏବଂ ଋଣ ନେଉଛନ୍ତି, କିନ୍ତୁ ପ୍ରକୃତ ଚାଷୀଟିଏ ଏହାର ଉପକାର ପାଇପାରୁନି। ଏତେ ତଦନ୍ତ, ଏତେ ଶାସନ 5T କରିଥିଲେ ମଧ୍ୟ ସେ ପୋଲିସ ଏହାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ନଈତଇଲା ଗ୍ରାମରେ ପ୍ରାୟ 20 ଜଣ ଚାଷୀଙ୍କର 101 ଜମି ଦୀର୍ଘ ଦିନ ଧରି ପଡ଼ିଆ ପଡ଼ି ରହିଛି। ଏହି ଜମିରେ ନୂଆ ପଟ୍ଟା ହୋଇଥିବା ଦର୍ଶାଇ ମଣ୍ଡି ଟୋକନ ଓ ଚାଷୀ ଋଣ ପାଇଁ ଆବେଦନ କରାଯାଇଛି। ଏହାସହ ଭୂତ ଚାଷୀଙ୍କ ନାଁରେ ମିଲର ଓ ଦଲାଲମାନେ ଅବାଧରେ ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ବିକ୍ରି କରୁଛନ୍ତି।
ତେବେ ଏନେଇ ପଞ୍ଜୀକରଣ କରୁଥିବା ସମ୍ପୃକ୍ତ ସମବାୟ ସମିତି ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୋଧରେ ଜାଣିଶୁଣି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, କିନ୍ତୁ ତଦନ୍ତ ଆଳରେ ଦିନ ଗଡ଼ାଇ ଦୁର୍ନୀତିଗ୍ରସ୍ତଙ୍କୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି ବିଭାଗୀୟ ଅଧିକାରୀ। ଆମର ଦୃଷ୍ଟିଗୋଚର ହେଲା, ତାକୁ ତୁରନ୍ତ ଆମେ ତଦନ୍ତ ପାଇଁ ବି ଦେଇଛୁ ଆମ କାର୍ଯ୍ୟାଳୟର ଜଣେ ସମବାୟ ନିରୀକ୍ଷକଙ୍କୁ, ସିଏ ବି ତାର ଏନକ୍ୱାରି ସାରି ଦେଇଛନ୍ତି ଏବଂ ଏନକ୍ୱାରି ରିପୋର୍ଟ ମୋର ହସ୍ତଗତ ହୋଇନାହିଁ। କଜଳେଇ ବୋଲି ବି ଗଲାକାଲି ବି ପେପରରେ ବାହାରିବା ପରେ, ଯେଉଁ ଦୁଇ ତିନି ଥର ବାହାରିବା ପରେ ବି ଆମେ ବି ତୁରନ୍ତ ତାକୁ ବି ଆମ ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶ ମୁତାବକ ଆମେ ବି ତଦନ୍ତ ପାଇଁ ବି ଆମର ସମବାୟ ନିରୀକ୍ଷକ ମହୋଦୟଙ୍କୁ ତାକୁ ବି ଦିଆହେଇଛି ଏବଂ ସିଏ ବି ଆସନ୍ତାକାଲି ବୋଧହୁଏ ସେ ତା'ର ତଦନ୍ତ ତାରିଖ ରଖିଛନ୍ତି। ତଦନ୍ତ ରିପୋର୍ଟ ଆସିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯାହାର ତା ଭିତରେ ଦୋଷ ତ୍ରୁଟି ଥିବ, ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରାଯିବ। ନୟାଗଡ଼ ଜିଲ୍ଲାରେ ମିଲର ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ପ୍ରକୃତ ଚାଷୀ ମଣ୍ଡିରେ ଧାନ ଦେବାରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ସମବାୟ ଓ ଯୋଗାଣ ବିଭାଗ କର୍ମଚାରୀଙ୍କୁ ହାତ କରି ଏଭଳି ଭୂତ ଆବେଦନକାରୀ ଜରିଆରେ ମାଲେମାଲ ହେଉଛନ୍ତି ମିଲର। ତେବେ ଏଭଳି ଭୂତ ଚାଷୀ ସାଜି ପ୍ରକୃତ ଚାଷୀଙ୍କ ଯୋଜନାକୁ ହରିଲୁଟ କରୁଥିବା ବିଭାଗୀୟ ଅଧିକାରୀ ଓ ମିଲରଙ୍କ ବିରୋଧରେ ଖୋଦ କୃଷି ମନ୍ତ୍ରୀ ନିଜ ଜିଲ୍ଲାରେ କେଉଁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଗଞ୍ଜାମ ପାତ୍ରପୁର ଜରଡ଼ା ଥାନା ଆମ୍ବପୁର ପଞ୍ଚାୟତ ମହାଦେବପୁରରେ ହତ୍ୟାକାଣ୍ଡ, ଦିନ ଦ୍ୱିପ୍ରହରେ ବୃଦ୍ଧାଙ୍କୁ ହତ୍ୟା କରି ସୁନାଗହଣା ଲୁଟ୍ କରାଯାଇଛି। ମୃତକ ଜଣଙ୍କ ମୁକ୍ତା ପ୍ରଧାନ ବୋଲି ଜଣାପଡ଼ୁଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିଲେ ମଧ୍ୟ ଲୁଟ୍ ଉଦ୍ଦେଶ୍ୟରେ ନିର୍ମମ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ମୃତ ମୁକ୍ତାଙ୍କ ସ୍ୱାମୀ ଦୀର୍ଘ ବର୍ଷ ହେଲା ମୃତ୍ୟୁବରଣ କରିଥିବା ବେଳେ ବଡ଼ ପୁଅ ଗାଁର ଅନ୍ୟ ଜଣଙ୍କ ଘରେ ରହୁଛନ୍ତି, ସାନ ପୁଅ ସମ୍ବଲପୁରରେ ରୁହନ୍ତି। ବହୁ ଚାରିଦିନ ହେବ ନିଜ ବାପ ଘର ଯାଇଥିବା ବେଳେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ବୃଦ୍ଧାଙ୍କୁ ହତ୍ୟା କରି ଲୁଟ୍ କରିଛନ୍ତି। ଗ୍ରାମବାସୀଙ୍କ ଠାରୁ ସୂଚନା ପାଇବା ପରେ ତଦନ୍ତ ଚଳାଇଛି ଜରଡ଼ା ପୋଲିସ। ସମସ୍ତରେ ଛିବୁଲଟିଙ୍ଗ ରଖିବା, ଅଧିକ ଖବର ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ ନ୍ୟୁଜ। ନମସ୍କାର।